12 ବର୍ଷ ଚୋରି ଏବେ କଭର କରି ଯାଉଛୁ ତୁଇ କେନ୍ତା କେନ୍ତା ବୋଲଛୁ ଯେ ତୁ କଭାର କରି ଯାସନ୍ ଯେ କଭର ଏତ୍କି ଛୁଆ ବୋଲି କଭର କରି ଯାସନ୍ ଏତ୍କି ଛୁଆ ବୋଲି କଭର କରି ନା ଜଣେଲା ଯାସନ୍ ବୋ କିଏ କହିଲା ସହେ ଯେ ଦେଖୁ ଯା ଇଟା ବୁଇ ଯାଉଛନ୍ ଏଡ଼େ ଏଡ଼େ ଛୁଆ ମାନେ କଭର ନା କରନ୍ ବୋ ତୋର ହାତ ଗୋଡ଼ પર କସଲା ଯେ କଭର କରି ଯାଉଛୁ ତୁଇ ଇଟା ତ 5 ଫୁଟ ଧରସି ଗୁଟେ ହାତ ଥରେକେ ଧରଛୁ 5 ଫୁଟ ଜଣା ଧରବ 2 ପର ନେବୁ ପଇସା କାହାକେ ଦେବୁ पैसा में रहे तो नहीं କାଁ କରିବୁ हाँ का करमे का सात करू? पाँच किंदी में ସାର୍ଟ ପ୍ୟାଣ୍ଟ କିଣିବୁ ତୋର ମା ବନା ଦେନୁ नहीं मोर माँ तो सात खड़े ने का जे नयाटा खड़े जे गाँ को लाटा हेडा का करू से गाँ जे अंतटा छै ने इटा भी होला के ने ए 50 टका के ने 50 टका मोर माँ ने उधार आनबो और 50 टका देले 2 खंड पैंट और 60 खंड अंता ତୋର ମା ପଇସା ପତ୍ର ଦେସି କି ନି हैं ତୋର ମା ପଇସା ପତ୍ର ଦେସି କି ନି हम मोर माँ देसी କେତେ ଟଙ୍କା ଦେସି टोंगाटी ଟଙ୍କା ନୁ କାଁ କରଛୁ दी टोंगा वो କାଁ କରଛୁ सकाले के चॉकलेट दे और बेल चॉकलेट दे ବାସି ଖାଇଛୁ କି ନି बासी खेक रही चाहिए ଭାତ ତତଲାଟ କେତେବେଳେ ଖାଇବୁ ସେ पचेगा